ନମସ୍କାର। ଆଜି ବସନ୍ତ ପଞ୍ଚମୀ, ଅର୍ଥାତ୍ ମା ସରସ୍ୱତୀଙ୍କର ଜନ୍ମଦିନ। ଏହି ଦିନରେ ଯଦି ଆପଣ ମାଙ୍କୁ ପ୍ରସନ୍ନ କରିପାରିଲେ, ମା ସରସ୍ୱତୀ ଆପଣଙ୍କୁ ସୁଖ, ସମ୍ପତ୍ତି, ବୁଦ୍ଧି, ଯଶକୀର୍ତ୍ତି, ପରାକ୍ରମ ଆଦି ପ୍ରଦାନ କରିବେ। ତେଣୁ ଏ ଯେଉଁ ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ଅଛି, ମେଷଠାରୁ ମୀନ ପର୍ଯ୍ୟନ୍ତ, ନିଜ ନିଜ ରାଶିର ଅନୁସାରେ କେଉଁ ମନ୍ତ୍ର ଆପଣ ପାଠ କଲେ ମାଙ୍କ ପାଖରେ ସୁଫଳ ମିଳିଥାଏ, ଏ ବିଷୟରେ ଯାହେଲେ ମା ଆଲୋଚନା କରିବା। ତେଣୁ ପ୍ରଥମେ ଯଦି ଦେଖିବା ଆମେ ମେଷ ରାଶି କଥା, ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଓଁ ବାଗ୍ବୀ ବାଗେଶ୍ୱରୀ ନମଃ ଏହି ମନ୍ତ୍ର ଜପ କରନ୍ତୁ। ବୃଷ ରାଶି କଥା ଦେଖିବା ଯଦି, ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଓଁ କୌମୁଦୀ ଜ୍ଞାନଦାୟିନୀ ନମଃ। ତୃତୀୟ କଥା ହେଉଛି ମିଥୁନ ରାଶି। ମିଥୁନ ରାଶିର ଯଦି ବ୍ୟକ୍ତି ବିଶେଷମାନଙ୍କ କଥା କହିବା, ଓଁ ମାଂ ଭୁବନେଶ୍ୱରୀ ସରସ୍ୱତୀ ନମଃ ଏହି ମନ୍ତ୍ର ଜପ କରନ୍ତୁ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ। ପରର କଥା ହେଉଛି କର୍କଟ ରାଶି। କର୍କଟ ରାଶି ମା ବ୍ୟକ୍ତି ବିଶେଷ ମାନେ ଓଁ ମା ଚନ୍ଦ୍ରିକା ଦେବେ ନମଃ ଏ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ ଓଁ ମାଂ କମଳାହାସ ଭିକାସିନୀ ନମଃ ଏହି ମନ୍ତ୍ର କେବଳ ସିଂହ ରାଶି ମାନ ବ୍ୟକ୍ତି ବିଶେଷ ମାନେ ଜପ କରନ୍ତୁ। ଯଦି ଆମେ ନେକ୍ସଟ ଦେଖିବା ଆମେ କନ୍ୟା ରାଶି କଥା, କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଓଁ ମାଂ ପ୍ରଣବନାଦ ଭିକାସିନୀ ନମଃ ଏହି ମନ୍ତ୍ର ଜପ କରନ୍ତୁ। ନେକ୍ସଟ କଥା ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ଓଁ ମାଂ ହଂସ ସୁବାହିନୀ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏବଂ ବିଛା ରାଶି ବିଶେଷ ବ୍ୟକ୍ତିମାନେ ଓଁ ଶାରଦୌ ଦେବେ ଚନ୍ଦ୍ରିକା ନମଃ ତାକୁ ଆମେ ଆପଣ ଜପ କରନ୍ତୁ। ଧନୁରାଶି ବ୍ୟକ୍ତି ବିଶେଷ ମାନେ ଓଁ ଜଗତି ବୀଣାବାଦିନୀ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏବଂ ମକର ରାଶି କଥା ଯେମିତି ଦେଖିବା, ମକର ରାଶି ବ୍ୟକ୍ତି ବିଶେଷ ମାନେ ଓଁ ବୁଦ୍ଧିଦାତ୍ରୀ ସୁଧାମୂର୍ତ୍ତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଓଁ ଜ୍ଞାନ ପ୍ରକାଶିନୀ ବ୍ରହ୍ମଚାରିଣୀ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନ ରାଶି କଥା ଯଦି ଆମେ କହିବା, ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଓଁ ବରଦାୟିନୀ ମାଂ ଭାରତୀ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଉପରେ ମାଙ୍କର ସମ୍ପୂର୍ଣ୍ଣ କୃପା ବୃଷ୍ଟି ପ୍ରଦାନ କରିବ ଏବଂ ମାଙ୍କର ସମ୍ପୂର୍ଣ୍ଣ ଯେଉଁ ଆଶୀର୍ବାଦ ଆପଣମାନଙ୍କ ପାଖରେ ରହିବ। ତେଣୁ ଏହି ବ୍ୟକ୍ତି ବିଶେଷ ମାନେ ଏହି ମନ୍ତ୍ର ଜପ କରନ୍ତୁ ଏବଂ ଏହି ଭିଡ଼ିଓକୁ ସ୍କିପ୍ କରି ବା ଆପଣ ପଜ୍ କରିକି ଆପଣ ମନ୍ତ୍ରଟିକି ଆପଣ ଲେଖି ବି ପାରିବେ। ଲେଖି ସାରିଲା ପରେ ଆପଣ ନିଜେ ମାଙ୍କ ପାଖରେ ଜପ ମଧ୍ୟ କରିପାରିବେ। ଧନ୍ୟବାଦ, ନମସ୍କାର। ମୁଁ ଜ୍ୟୋତିର୍ବିଦ ଏବଂ ବାସ୍ତୁଶାସ୍ତ୍ରବିଦ ପ୍ରଭାସ ଶଙ୍କରାଚାର୍ଯ୍ୟ ଆପଣମାନଙ୍କ ପାଇଁ ଏହି ପବିତ୍ର ଦିବସରେ ମାଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ପ୍ରାର୍ଥନା। ଆପଣଙ୍କର ଦିନ ସମ୍ପୂର୍ଣ୍ଣ ରୂପେ ମଙ୍ଗଳ ହେଉ, ଆପଣଙ୍କ ଚଲାପଥ କୁସୁମମଣ୍ଡିତ ହେଉ।